ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଏଇଠି ବୁଟକୁ ସିଝେଇ ଦେଇଛି। ଆଉ ବୁଟକୁ ଆପଣମାନେ ଏତିକି ସିଝେଇବେ, ସେ ଦେଖାଯାଉଥିବ ପୁରା ଗୋଟା କିନ୍ତୁ ଭିତରେ ପୁରା ହିଁ ସିଝି ଯାଇଥିବ। ତ ମୁଁ ଏପଟେ କଡ଼େଇ ବସେଇ ଦେଇଛି, ମୋ ତେଲ ତାତିକି ଜିରା ବି ମୁଁ ପକାଇ ଦେଇଛି। ବାସ୍, ପିଆଜ ଟିକେ ଭାଜି ହେଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବେ ଆଉ ତାକୁ ବଢ଼ିଆ ସେ ଟିକେ କଷିଦେବେ। ବାକି ତାପରେ ପକାଇବା ଟମାଟୋ। ଟମାଟୋ ସହିତ ଲୁଣ ପକାଇ ଦେଇକି ଆମେ ତାକୁ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ସେ ବଢ଼ିଆ ସେ ସିଝିକି ଆଉ ମାନେ ଭଲରେ କଷି ବି ହେଇଯିବ, ତ ତେଲ ଗୁଡ଼ା ସବୁ ବାହାରକୁ ବାହାରି ଆସିବ। ତ ଆପଣମାନେ ଯେଉଁ ଆଳୁ ସିଝେଇଥିବେ, ସେ ଆଳୁକୁ ଚକଟିବା ଦରକାର ନାହିଁ କି କାଟିବା ବି ଦରକାର ନାହିଁ, ବାସ୍ ସେମିତି ଟିକେ ଖଣ୍ଡ କରିଦେବେ। ତ ମୋର ମସଲା ପୁରା ରେଡ଼ି। ଏବେ ଆମେ ଛୋଲେକୁ ସେଥିରେ ପକାଇବା। ବାସ୍, ତରକାରୀରେ ମୁଁ ଏଭରେଷ୍ଟର ଚିକେନ୍ ମସଲା ୟୁଜ୍ କରିଛି। ଆପଣ ଯେଉଁ ବି ମସଲା ୟୁଜ୍ କରିପାରିବେ, ଆପଣଙ୍କ ଇଚ୍ଛା। ଦେଖିପାରୁଥିବେ କି ଯେ ତେଲ ମସଲା ନାହିଁ। ଆମେ ଯଦି ଘରେ ତେଲ ମସଲା ୟୁଜ୍ କରିବା, ତାହେଲେ ବାହାରୁ କାହିଁକି କିଣିକି ଆଣିବା? ବାହାର ଆଉ ଘର ଭିତରେ ଫରକ କ'ଣ ରହିଲା? ତ ମୁଁ ଏଇଠି ଟିକେ ଦୋସା ବନାଉଛି। ଆପଣମାନେ ଦେଖିପାରୁଥିବେ, ଯେହେତୁ ଘରେ ବନାଉଛି ତ ମସଲାରେ କାହିଁକି କଞ୍ଜୁସି? ତ ପିଆଜ ଟିକେ, ମସଲା ଟିକେ ପକାଇ ଦେଇକି ମୋର ପୁରା ଦୋସା ରେଡ଼ି। ତ ହଁ, ମୁଁ କହୁନି ବୋଲି ତୁମେ କ'ଣ ଲାଇକ୍ ଟିକେ ହେଲେ କରିବନି କି? ଲାଇକ୍ ଟିକେ କର ହେ।